ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା, ମମତା ଫ୍ୟାମିଲି ବ୍ଲଗ୍ରୁ। ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କ'ଣ ନାହିଁ। ଦିନଟା ତ ମୋର ଆଜି ବହୁତ ଖରାପରେ ଖରାପରେ ଦିନଟା ଯାଉଛି। ପୁଅ ନାଗି ଆମ ଘରେ ଝଗଡ଼ା ହୋଇସାରିଲାଣି, ପୁଅ ଦୁଷ୍ଟ ହେଉଛି, ଜିଦି କରୁଛି। ବାବା ତା ବାବା ମୋ ଉପରେ ରାଗିକି ଯାଇଛନ୍ତି ଆଜି, ବେଲୁଣ ଫେଲୁଣ ଆଣିକି ଫଟେଇ ଫୁଟାକିରି ଘରଦ୍ୱାର କରିକିରି ସିଏ ନିଜେ ଫଟେଇକିରି ନିଜେ ଫଟେଇ କହିଦେ ବେଲୁଣ ଫାଟିଗଲା, ମୁହଁ ଶୁଖେଇକି ବସିଛି। କ'ଣ କରିବ ବସିକିରି ମଣିଷ, ଆଜି ଏତେବେଳେ ଗାଧୁଆ ପାଧୁଆ ସାରା ଭିତରେ ପଡ଼ି, ଯାହା ହେଲେ ଘର ଭିତରେ ଟିକେ ଝଗଡ଼ା ଟିକେ ନହେଲେ ଘରଟା ଭଲ ଲାଗିବନି, ଭଲ ପାଇବା ବି ବଢ଼ିବନି। ସେଥିପାଇଁ ଟିକେ ଝଗଡ଼ା ହେଇଯାଇଥିଲା ଯୋଗକୁ ସେଇଆ ସବୁଦିନ, ଆଜି ତ ଏମିତି ତିନିଟା ଏମିତି କଟିଗଲା ଭଲରେ ଭଲରେ। ଆଉ ଟିକେ ବନେଇ ଦେଇଛେ ପାଳଙ୍ଗ ବୁଟ ଡାଲି ବରା ବନେଇ ଦେଇଛେ ଆଜି ଟିକେ ଖାଇବା। ଆଜି ଟିକେ ପାଗଟା ଟିକେ ଭଲ ନାହିଁ, ମେଘୁଆ ମେଘୁଆ ପାଗ, ଥଣ୍ଡା ଥଣ୍ଡା ପାଗରେ ଆଜି ଟିକେ ବନେଇ ଦେଇଥିଲି ପାଳଙ୍ଗ ବୁଟ ଡାଲି ବୁଟ ଡାଲି ବରା। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ପାଳଙ୍ଗ କରିବା ପାଇଁ ଏଠି ଦେଖ ମୁଁ ଜିରା ନେଇଯାଇଛି, ଏଠି ବୁଟ ଡାଲି, କଞ୍ଚା ଲଙ୍କା, ରସୁଣ, ଇଏ ଅଦା। ଏବେ ଆମେ ତାକୁ ଗ୍ରାଇଣ୍ଡିଂ କରିଦେବା, ବୁଟ ଡାଲି ପାଳଙ୍ଗ ବରା। ଏଠି ଦେଖ ପାଳଙ୍ଗ ବି ନେଇଛି, ତାକୁ ବାଛୁଛାଇକି ପରିଷ୍କାର କରିଦେବା। ଏଠି ପାଳଙ୍ଗ ଦେଖ ନିଆଯାଇଛି, ତାକୁ ପରିଷ୍କାର କରିଦେଇକି ଧୋଇଦେଇକି ତାକୁ ଆମେ ବନେଇବା ବୁଟ ଡାଲି ପାଳଙ୍ଗ ଆଳୁ ତରକାରୀ। ତରକାରୀ ନୁହେଁ, ବୁଟ ଡାଲି ପାଳଙ୍ଗ ପାଇଁ ମୁଁ ବରା ପାଇଁ ନେଇଛି ଏଠି ବୁଟ ଡାଲି, ଏଇଠି ରସୁଣ ଦେଖ ରସୁଣ, ଇଏ କଞ୍ଚା ଲଙ୍କା, ଜିରା, ଏଠି ଅଦା, ଇଏ ସବୁ ଆମେ ବୁଟ ଡାଲି ନେଇଯାଇଛି ଏଠି। ଏଠି ପାଳଙ୍ଗ ନେଇଯିବା ଏବେ, ତାକୁ ଟିକେ ଧୋଇବା ପାଣିରେ ବତୁରେଇକି, ତାକୁ ଟିକେ ବାଲି ଥିବ ନା ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ବତୁରେଇ ଦେବା। ଏ ଦେଖ ଏଠି ପାଳଙ୍ଗ ଆମର, ଇଏ ପାଳଙ୍ଗ ରହିଛି, ଇଏ ପାଳଙ୍ଗ ଏବେ ଆମେ ଏହାକୁ ଗ୍ରାଇଣ୍ଡିଂ କରିଦେବା। ଗଡ଼ଗଡ଼ ବେଶୀ ପାଲସ୍ କରିବାନି, ଗଡ଼ଗଡ଼ିଆ ଟିକେ କରିକିରି ତାକୁ ଗ୍ରାଇଣ୍ଡିଂ କରିଦେବା। ଲୁଣ ଦେଇଦେବା ଏବେ, ଏବେ ତାକୁ ଗଡ଼ଗଡ଼ କରିକିରି କରିଦେଇଛି ଗୋଟା ଗୋଟେ ଗୋଟେ ମଝିରେ ମଝିରେ ବି ଗୋଟା ଗୋଟା ଅଛି, ସେ କୁଡ଼କୁଡ଼ ହେବ। ଆମେ ତାକୁ ମୁଁ ଏବେ ବୁଟ ଡାଲିକି ବାଟି ଦେଇଛେ, ତାପରେ ଆମେ ପାଳଟାକୁ ପତ୍ର ଛଡ଼େଇ ଦେଇକି ତାକୁ ପରିଷ୍କାର କରିକି ଧୋଇଦେଇକିରି ତାପରେ ଆମେ ଏହା ଭିତରେ କରିବା ପାଳଙ୍ଗ ପକୁଡ଼ି। ପାଳଙ୍ଗ ବୁଟ ଡାଲି ପକୁଡ଼ି ତିଆରି ହେବ। ପାଳଙ୍ଗ ବୁଟ ଡାଲି ପକୁଡ଼ି ବନାଇବା ପାଇଁ ମୁଁ ଏଠି ପାଳଙ୍ଗ ନେଇଯାଇଛି, ଏଠି ସବୁ ବାଟି ଦେଇଥିଲି ତ ସବୁ ବୁଟ ଡାଲି, ଲଙ୍କା, ରସୁଣ, ଜିରା, ଅଦା ସବୁ ବଟାବୁଟି ହୋଇଯାଇଛି ଏଥିରେ। ମୁଁ ଏ ପାଳଙ୍ଗଟାକୁ ଏବେ ଆମେ ଟିକେ ବୁଟ ଡାଲି ସାଙ୍ଗରେ ମିକ୍ସ କରିବା। ବନାଇବା ପାଇଁ ଆମର ଏବେ ତେଲ ଗରମ ବି ହୋଇଯାଇଛି, ଆମେ ଯେଉଁ ବୁଟ ଡାଲି ଆଉ ବରା ବନେଇ ଦେବା ଏବେ। ବୁଟ ଡାଲି ପାଳଙ୍ଗ ପକୁଡ଼ି ଆମର ବନେଇ ଦେଇଛି, ଏ ବରା ଟାଇପ୍ର ପୁରା ବଡ଼ ବଡ଼ ସାଇଜ୍ ହୋଇଯାଇଛି, ଗୋଟେ ସାଇଡ଼ ଆମର ହୋଇଯାଇଛି, ଆମେ ଆଉ ଗୋଟେ ସାଇଡ଼ରେ ଲେଫ୍ଟ ଦେଇଛେ। ଆମର ଯେଉଁ ପାଳଙ୍ଗ ବୁଟ ଡାଲି ଆମର ପକୁଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ଯେଉଁତକ ଅଛି ତାକୁ ସେମିତି ସବୁ ବନେଇ ଦେବା।
ଏଠି ଆମର ପ୍ରସ୍ତୁତ ଆଉ ଗୋଟେ ଭାଡ଼ି ହେଇଯାଇଛି ଏବେ ଆମର ପାଳଙ୍ଗ ପକୁଡ଼ି ବନା ହେଇଯାଇଛି, ପାଳଙ୍ଗ ବୁଟ ଦେଲ ପ୍ରକାରେ ଏଠି ବିଟଲ ବନା ହେଇଯାଇଛି, ଆଉ ଟିକେ କଞ୍ଚା ଲଙ୍କା, ତା ସାଙ୍ଗରେ ଟିକେ କଞ୍ଚା ଲଙ୍କାଟା ମସ୍ତ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟ ଦେବେ, ଛୋଟିଆ କମେଣ୍ଟଟି, ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଆଉ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର। ବୁଟ ଡାଲି ବରା ବନେଇଦେଲି, ସନ୍ଧ୍ୟାବେଳକୁ ବହୁତ ଥଣ୍ଡା ପାଗ ଥିଲା, ଟିକେ ଖାଇଦେଲୁ ମା ପୁଅ ଆମର, ଆଉ ଭଲ ତ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ବନେଇକରି ଖାଆନ୍ତୁ, ଦେଖିବେ ଭଲ ଲାଗିଲେ ଆମକୁ ଜଣାଇବେ।